ଯିବ କା ମେଡିକାଲ ଯିବ କା ଝିଅର ବାହାଘର ହବ ସବୁଥିରେ ଏଇଟା ଆଗରେ ଠିଆ ହେଇଯିବ। କାଲି କେତେ କରି ବୁଝି କହିଛି ଆଜି ଆଜି ଦୋଳ ପୂର୍ଣ୍ଣମୀ ଆଉ ଗୌଡ଼ଙ୍କର ଶ୍ରେଷ୍ଠ ପୂର୍ଣ୍ଣମୀ। ଗାଁଟା ସାରା ଲୋକ ସମସ୍ତେ ମିଶି ହୋଲି ଖେଳିବେ, ସମସ୍ତେ ଭୋଜି ଖାଇବେ। ତା ଚିନ୍ତାରେ ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କମୁଲାନି। এইটা যারা দেখা নাই এত বড় আয়োজন কেমিতি হব ମୋ ଆଖିକୁ ନିଦ ନାହିଁ। ହେଲେ ଏଇଟା ବାଡ଼ି ମୁଣ୍ଡି ସାଜି ଦେଶ ସେବା କରୁଛି। ଏ ତୁଳସୀ ତୁଳସୀ ଏ ତୁଳସୀ ମତ କହୁଛି ଏତେବେଳେ ଯେ କୋଉଠି ବସିଥିଲୁ ଡାକି ଡାକି ମୋ ତଣ୍ଟି ଫାଟି ଗଲାଣି। ଏ ଯାଇ କୋଉଠି ଦେଶ ସେବା କରୁଛି। ଏ ସପନା ପୁରା ଜୋରରେ କମ୍ପୁଥିଲା। ବିଚରା ସପନା ପାଖରେ ଟଙ୍କାଟେ ବି ନଥିଲା। ମୁଁ ଯାଇକି ତାକୁ ପଇସା ଦେଲି, ସେ ତା ପୁଅକୁ ନେଇ ମେଡିକାଲ ଗଲେ। ତାପରେ ଦି ଖୋଜ ଯାଇଛି କି ନାଇଁ ସେ ସତ୍ୟ ମୋ ସାଙ୍ଗେ ଲଢି ଛାଡିଛି। ତୁଳସୀ ହେ ତୁଳସୀ ଯଦି ତା ପାଖରେ ପହଞ୍ଚିବି ମତେ କହୁଛି କଣ କରିବି କହିବି। କିନ୍ତୁ ଦେବା ପାଇଁ ପୁରା ଭୁବନେଶ୍ୱର ଯାଇଥାନ୍ତା, ପାଖରେ ଟଙ୍କା ନାହିଁ, କଣ କରିବି? ଭାଇ ଯୋଉ ଲୁଗା କିଣା ପାଇଁ ପଇସା ଦେଇଥିଲା ଦେଇଦେଲି ତାକୁ। ଆଜି ସପନା ଆସୁ ତାକୁ ସବୁ ସତ ଏ ଶୁଣୁ ତାପରେ ଦି ଖୋଜ ଯାଇଛି କି ନାଇଁ ସେ ପୁନି ଖୁଡି କହୁଛି ସେ ଶଳା ଡିଲର ରାସନ ଚାଉଳ ଦେବା ପାଇଁ ମନା କରୁଛି। ଶଳା ରାମ ଟେଲି ମତେ ଆଇନି ଦେଖଉଥିଲା ଡେଲି ଦି ପଦ ଝାଟି ଯେ ରାସନ ଚାଉଳ ଦେବା ପାଇଁ ବାଟ ବି ପାଇଲାନି। ଏଇ ତାପରେ ଦି ଖୋଜ ଯାଇଛି କି ନାଇଁ ଏ ରକ୍ତ ସେ ଦି ଖୋଜ ମତେ ଦି ଖୋଜ କଣ ମତେ ଦି ଖୋଜ ଦେଖଉଛି। କଣ କହିବି କହିଲୁ ସପନା ତାକୁ ସବୁ କଥା କହିବି, ସବୁ କଥା କହିବି। କଣ କହିବି କହିବ ଥରେ କହିବ ସପନାକୁ ମୁଁ ସବୁ ଖୋଲିକି କହିବି। କଣଟା କହିବୁ? ଏ ଶୁଣୁ ତତେ ଏଣିକି ମୁଁ ଆଉ ତୁଳସୀ ମୁଁ ଡାକିବି ଆଉ କଣ ଡାକିବୁ? ତତେ ଏଣିକି ମଦର ଟେରେସା ମୁଁ ଡାକିବି। ନୋବେଲ ପ୍ରାଇଜ ପାଇବ ଆଉ କଣ? ଭାଇ ଭଗବାନ ମନ୍ଦିରରେ ନାହାନ୍ତି, ଭଗବାନ ପ୍ରତ୍ୟେକଟି ମଣିଷ ଭିତରେ ଅଛନ୍ତି। ମାନବ ସେବା ହିଁ ମାଧବ ସେବା। ସକାଳେ ସକାଳେ 5 ଜଣ କଥା ମୋ ମୁଣ୍ଡରେ ନ ପୁରେଇଲେ ମୋ ପେଟ ପୁରା ଭାତ ଯାଏନି। ପେଟକୁ ଭାତ ଗାଏନି। ଆଉ ହେଲା ହେଲା ତତେ ଏଣିକି ଆଉ ତୁଳସୀ ଡାକିବିନି, ମଦର ଟେରେସା ବୋଲି ଡାକିବି। ଆଲୋ ମୋ ଭାଇ ମତେ ପାଠ ସପନାଟା କେତେ ଆଶା କରି ତତେ ସହରରେ ଡାକି ପାଠ ପଢେଇଲା। ମନେ ମନେ ଭାବିଥିଲା ଭଉଣୀ ଆମର ପାଠ ପଢି ଚାକିରି କରିବ। ଚାକିରି ତ କଲୁଣି, ମଦର ଟେରେସା ପାଲଟି କଲୁ। ତୋ ସହିତ ଝିଅ ମାନେ ବାହା ହେଇ ଦିଟା ପିଲାର ବାହା ହେଲେ କେବେ ବାହା ହେଲେ? ଭାଇ ତୁ କୋଉ ଛୋଟ ହେଇକି ଅଛୁ କି? ତୋ ବର୍ଷ ଟଙ୍କା ପରା ବାହା ହେଇକି 4 ଛୁଆର ବାପଡା କସଳିଲେଣି। ପଦେ କଥା ଛାଡ଼ିବୁନି। କାଲି ମିଟିଂରେ କଣ କରି ଆସିଲୁ? କଣ କହିଲି ମିଟିଂରେ? କଣ କରି ଆସିଲୁ? ଏ ବର୍ଷ ଦୋଳ ପୂର୍ଣ୍ଣମୀ খুব ଧୁମଧାମରେ ହବ। କାଟା ସର ଲୋକ ଖୋ ଖେଳିବେ। ଗୌଡ଼ ମାନେ ଗୋଠରୁ ଫେରିଲେ ତୁଳ ଗୋବିନ୍ଦ ମନ୍ଦିରରେ ପଣା ବଟା ହବ, ଗୌଡ଼ ମାନେ ପିଇବେ। ହଁ କହିଥିଲି ଯେମିତି କହିଥିଲି ସେମିତି ହବ। କେମିତି ହବ? ଆରେ କୁଆଡେ କିଛି ଦୋକାନ ଡକ୍ଟର ନାହିଁ, ଏତେ ବଡ଼ ଆୟୋଜନ କେମିତି ହବ? ସେ ଆୟୋଜନ କେମିତି ହବ ତାର ସବୁ କାମ ମୁଁ ସାରି ଦେଇଛି। ରାସନ ସଦରୁ ଆରମ୍ଭ କରି ପତ୍ର ପତ୍ର ସବୁ ବ୍ୟବସ୍ଥା ସରିଛି। ଏ ବର୍ଷ ଫଗୁ ପୂର୍ଣ୍ଣମୀ ପୁରା ଧୁମଧାମରେ ପାଳନ ହବ। ତୋର କାମ ହେଲା ତୁ ସମସ୍ତଙ୍କୁ କହିବୁ ସମସ୍ତେ ଫଗୁ ପିଚୁକାରୀ କରିବେ। ମୁଣ୍ଡ ଫଟା ରଙ୍ଗ ଯିଏ ମାରିଥିବ ସେ ଶଳା ଏ ତୁଳସୀ କି ଚିହ୍ନି ଜାଣିଛୁ ନା? ତା ଘର ଭିତରୁ ଯିବେ ବସିଯିବେ ଟାଣି ଆଣିକି ତାକୁ ବେଜିତ କରିବେ। ଶୁଣ ଭାଇ କଣ କଣ କହିଲୁ ଦେବ ଭାଇ? ଇଏ ପଣାରେ ଭାଙ୍ଗ ପଡିବ ହେଇପାରିବନି। ଏଠି ଫଗୁ ଖେଳ ହବ ନା ଭାଙ୍ଗ ପଣା ପିଇ ସମସ୍ତେ ଗଡିବେ ହେଇପାରିବ? ମୋ କଥା ଟିକେ ଭଲ ଭାବରେ ବୁଝ। ତୁ କିଛି ବୁଝିବିନି। ତୋ ବାପା ସତ୍ୟ ମଉସା ଗାଁ ମିଟିଂରେ କାଲି କହିଛନ୍ତି ଫଗୁ ପୂର୍ଣ୍ଣିମା ନ ସରିବା ଯାଏ ଗାଁ ଭିତରକୁ ମଦ ପଶିବନି। ଆଉ ପଣା କେମିତି ହବ? ଭାଙ୍ଗ ପଣା ହେଇପାରିବନି ହେଇପାରିବନି। କେହି ଟୋକା ଘରୁ ବାହାରିବେ ନାହିଁ। ଫଗୁ ପୂର୍ଣ୍ଣମୀ ହବ ନା ଛତୁ ପୂର୍ଣ୍ଣମୀ ହବ? ଭାଙ୍ଗ ପଣା ଖେଳି କିଛି ବି ଅସୁବିଧା ହବନି। ହବନି କିଛି ଅସୁବିଧା। ତୋର ଯାହା ଇଚ୍ଛା ତୋର ସେଇଆ ଭାଙ୍ଗ ପଣା କର, ମୋର କିଛି ମନା ନାହିଁ। କିଛି ଯଦି ଅସୁବିଧା ସୁବିଧା ହୁଏ ସେ କଥା ତୁ ବୁଝିବୁ। ଆଉ ସତ୍ୟ ବୁଝା ବୁଝେଇବା ଦାୟିତ୍ୱ ହଉଛି ତୋର। ହଉ ହେଲା, ମୋ ବାପାଙ୍କୁ ବୁଝିବା ଦାୟିତ୍ୱ ହଉଛି ମୋର। ଦେଖିବୁ ଏଥର ଫଗୁ ପୂର୍ଣ୍ଣମୀ ଖୁବ ଜମିବ। ରଙ୍ଗ ବେରଙ୍ଗର ଫଗୁରେ ଏ ଗୋପପୁର ଆକାଶଟା ପୁରା ରଙ୍ଗୀନ ହେଇଯିବ। ମୁଁ ଦେଖିବି ଆଉ ତମେ କେମିତି ଗୋପପୁରରେ ଆସି ରଙ୍ଗ ଖେଳିବ। ତମକୁ ଗୋପପୁର ଗାଁ ଦାଣ୍ଡ ବଢେଇ ଦେବି ନାହିଁ। ଏବେ ହେଲେ ତମେ ଗୋପପୁର ରଙ୍ଗ ଖେଳି ପାରିବ ନାହିଁ। ନା ଅନେକ ସମୟ ତାପରେ ବିରକ୍ତ ହଉଛି।
ଆରେ ଯେତେବେଳେ ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରରେ ନନ୍ଦରାଜାଙ୍କୁ ଦେଇକି ଗଲେ ସେତେବେଳେ କଂସ ରାଜା ହୁକୁମ ଦେଲେ ମଥୁରାପୁରର ଗୋପାଳ ଗୋପପୁରକୁ ଯିବନି କି ଗୋପପୁରର ଗୋପାଳ ମଥୁରାପୁରକୁ ଯିବେନି। ଏମିତିକି ମଥୁରାରେ ଦୋଳ ଉତ୍ସବ ହେଲାନି କି ଗୋପପୁରିଆ ମଥୁରାପୁରିଆଙ୍କ ଭିତରେ ବାହାଘର ବି ହେଲାନି। କୋଉ ପୁରୁଷରୁ ଏ କଥା ଚଳି ଆସିଛି? ତମେ ସେ ପ୍ରଥା ଭାଙ୍ଗିଦବ? କିଏ ଭାଙ୍ଗି ଦଉଛି? ଏଟା ବିନା ଗୌଡ଼ ତା ଗାଁ ବାଲାକୁ ଧରି ଆମ ସାଇକି ଆସିଛି ଫଗୁ ଖେଳିବାକୁ। ଆରେ ତମେ ମଥୁରାପୁରିଆ ଆମ ଗୋପପୁରିଆ ସହିତ ଖେଳି ପାରିବ ନାହିଁ। ଯୋଉଠି ଗୋଠ ଅଲଗା ଭାଇପଣ ଅଲଗା ସେଠି ଏକାଠି ଫଗୁ ଖେଳ ହବ କେମିତି? ତାଙ୍କୁ ବା ମୁଁ ନିମନ୍ତ୍ରଣ କରିଥିଲି ଫଗୁ ଖେଳିବା ପାଇଁ। କଣ ହେଲା? ତୁ ନିମନ୍ତ୍ରଣ କରିଛୁ? ହଁ। ତୁ କଣ ମନେ ମନେ ମାଷ୍ଟର ହେଇଗଲୁ? ପୁରୁଷ ଧରି ଚାଲିଥିବା ପ୍ରଥାକୁ ତୁ ଭାଙ୍ଗିଦେବୁ? ସପନେ ସବୁ କରି ଆମେ ଗୋପାଳ ଆମ ଭିତରେ ଭାଇଚାରା ରହିବା ଦରକାର। ଦେଖିବୁ ଏଥର ଫଗୁକୁ ନେଇ ସାଇ ସାଇ ମିଶି ଗାଁଟା ସାରା ସବୁ ଯାକ ଖେଳି। ନାଇଁ ହେଇପାରିବ ନାହିଁ। ଦୋଳ ଗୋବିନ୍ଦ ଆଗର ଫଗୁ ଉତ୍ସବ ଆମର କହ୍ନେଇ ଆମର ଏ ପ୍ରଥା ରହିଛି ରହିବ। ଆଉ ହେଲା ଯଦି ରହିଛି କିଏ ସବୁ ଭାଙ୍ଗି ଦଉଛି କି? ଯଦି ପରମ୍ପରା ତ ମାନୁଛ ମତେ କଥା କହିଲ ଗୋପ ଛାଡି କାହ୍ନୁ ମଥୁରାକୁ ଗଲେ କେମିତି? ଏ ସପନେ କହ୍ନେଇ ଯେତେବେଳେ ମଥୁରାକୁ ଗଲେ ଏ ସବୁ ଗୋପପୁରିଆ ଗୋପାଳ ପୁରା ମଥୁରା ଯାଇଥିଲେ। ସେମିତି କଣ ଯାଇଥିଲେ? ବିନା ନିମନ୍ତ୍ରଣ ଯାଇଥିଲେ। ସପନେ ଗୋବିନ୍ଦ ସମସ୍ତଙ୍କର ଗୋପରେ ନନ୍ଦ ଉତ୍ସବ ଦୋଳ ଗୋବିନ୍ଦ ଆଉ ମଥୁରାରେ ଜନ୍ମ ଉତ୍ସବ ସବୁ ସେଇ କହ୍ନେଇର ନାଟ। ନାଇଁ ମୋ ମନ କିନ୍ତୁ କିଛି ବୁଝୁନି। କଣ ମନ ବୁଝୁନି? ଯେତେବେଳେ କହ୍ନେଇ ଗୋପପୁର ଛାଡି ମଥୁରା ଗଲେ ସବୁ ଗୋପ ଗୋପାଳୁଣୀ ମାନେ ବହୁତ କାନ୍ଦିଥିଲେ। ସେତେବେଳେ କହ୍ନେଇ ବୁଝେଇକି କହିଥିଲେ ଆରେ ତମମାନଙ୍କ ମନ ଭିତରେ ମୁଁ ଅଛି, ତମମାନଙ୍କ ମନ ଭିତରେ ଗୋପପୁର, ତମମାନଙ୍କ ମନ ଭିତରେ ବୃନ୍ଦାବନ। କାହିଁକି ଖୋଜିବି ଗଙ୍ଗା ଗୟା କ୍ଷେତ୍ର, କାହିଁକି ଯିବି ମୁଁ ଚାରି ଧାମ? ଏ ମନ ଯଦି ପବିତ୍ର ଥାଏ ଏଇ ମନ କାଶୀ ବୃନ୍ଦାବନ।
Rangari Ranga